ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ମୁଁ ବହୁତ ଦିନରୁ ଭିଡ଼ିଓ କରୁନଥିଲି, କାହିଁକିନା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଥିଲା। ସର୍ଭାଇଭ୍ କରିଦେଇଛି। ଏବେ ଚ୍ୟାନେଲ୍ ପୁରା ସେଟଅପ୍ ହେଇଯାଇଛି। ବ୍ୟାକ୍ ଟୁ ବ୍ୟାକ୍ ଏବେ କଣ୍ଟେଣ୍ଟ ଆସିବ। ତ ଆଜିର ଭିଡ଼ିଓ ହେଉଛି ସ୍କିଲ୍ ଡେଭଲପମେଣ୍ଟ ଉପରେ। ଆଜିକା ଡେଟ୍ରେ, ଅନଲାଇନ୍ ଡେଟ୍ରେ, ଏଆଇ ଅଟୋମେସନ୍ ଡେଟ୍ରେ ଆପଣଙ୍କୁ କେଉଁ କେଉଁ ସ୍କିଲ୍ର ରିକ୍ୱାରମେଣ୍ଟ ରହିବ, ଆସ ଜାଣିବା। ଜବ୍ ମାର୍କେଟ ଏତେ ଅନପ୍ରେଡିକ୍ଟେବଲ୍ ହେଇଯାଇଛି କି ଡିଗ୍ରୀ ରହିକି ଲୋକମାନେ ଷ୍ଟ୍ରଗଲ୍ କରୁଛନ୍ତି। ବଟ୍ ଏମିତି ଲୋକ ବି ଅଛନ୍ତି କି ବିନା ବଡ଼ ବଡ଼ କ୍ୱାଲିଫିକେସନ୍ରେ ବି ହାଇ ପେଇଂ ଜବ୍ କରୁଛନ୍ତି, ଫ୍ରିଲାନ୍ସିଂରେ ଭଲ ଇନକମ୍ ଜେନେରେଟ୍ କରୁଛନ୍ତି ଆଣ୍ଡ ବିଜନେସ୍ ସକ୍ସେସଫୁଲି ଚଲାଉଛନ୍ତି। ଏମାନେ ଏମିତି କ'ଣ କରୁଛନ୍ତି କି ଆମେ କରିପାରୁନାହିଁ? ଆଉ ଗୋଟେ ପଟେ ଏଆଇ ଆଉ ଅଟୋମେସନ୍ ପାଇଁ ଜବ୍ ବଚିବ କି ନାହିଁ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତା କରନି। ଜବ୍ ମାର୍କେଟରେ ନିଜର ଭ୍ୟାଲୁ କେମିତି ବଢ଼େଇବେ, କମ୍ପିଟିସନ୍କୁ କେମିତି ପଛେ ଛାଡ଼ିବେ, ୟୁଟ୍ୟୁବରେ ପ୍ରତିଦିନ ଏହି ସର୍ଚ୍ଚ କରୁଛନ୍ତି। ଦେଖ, ଫଣ୍ଡା ସିମ୍ପଲ୍ ଆଏ। ଆପଣଙ୍କୁ ସମୟ ସହିତ ଚାଲିବାକୁ ପଡ଼ିବ। ଯେଉଁଟା ଆଜି କାମ କରୁଛି, କାଲି ଆଉଟଡେଟେଡ୍ ହେଇପାରେ। ଆସିବା କିଛି ବର୍ଷରେ ପୁରା ଇଣ୍ଡଷ୍ଟ୍ରି ଡାଇନାମିକ୍ ବଦଳିପାରେ। କିଏ ନୂଆ ତରିକାରେ କାମ କରୁଛି, କିଏ ନୂଆ ଟୁଲ୍ସ ୟୁଜ୍ କରୁଛି, ଆଉ କିଏ ନୂଆ ମାଇଣ୍ଡ ସେଟ୍ ସହିତ ସମସ୍ତଙ୍କୁ ପଛେ ଛାଡ଼ିଦେବ। ଆପଣ କେଉଁ କ୍ୟାଟେଗୋରୀରେ ରହିବା ପାଇଁ ଚାହୁଁଛ, ଆପଣ ଉପରେ ଡିପେଣ୍ଡ କରେ। ଆପଣ ଯଦି ଏଇ ବଦଳିବା ଦୁନିଆରେ କାମ କରିବା ପାଇଁ ଚାହୁଁଛ, ତ ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ମୁଁ ଆଜିର ଏଇ ଭିଡ଼ିଓରେ ଏମିତି ସ୍କିଲ୍ କହିବି, ଯଦି ଆପଣ ଏଇ ସ୍କିଲ୍କୁ ଶିଖିଗଲେ, ଆପଣଙ୍କୁ ଜବ୍ ମାର୍କେଟରେ ଡୋମିନେଟ୍ କରିବା ପାଇଁ କେହି ରୋକିପାରିବେନି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଭିଡ଼ିଓ ଆପଣଙ୍କୁ 10x growth ତକ୍ ନେଇଯିବ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନମ୍ବର 1 ହେଉଛି ମେଟା ଲର୍ଣ୍ଣିଂ। ଫ୍ରେଣ୍ଡ, ଫ୍ୟୁଚରରେ ସେହି ଲୋକ ସକ୍ସେସ୍ ଯାହା ପାଖରେ ନୂଆ ସ୍କିଲ୍କୁ ଜଲ୍ଦି ଶିଖିବା ଟ୍ୟାଲେଣ୍ଟ ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆଉ ଅଟୋମେସନ୍ ଗତ ବର୍ଷରୁ ବହୁତ ଜଲ୍ଦି ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିସାରିଛି। ଆଉ ଆପଣ ନିଜେ ବି ଜାଣିପାରୁଥିବେ, ମାର୍କେଟରେ ସେହି ଲୋକ ଅଛନ୍ତି ଯାହା ପାଖେ ଜଲ୍ଦି ନୂଆ ସ୍କିଲ୍କୁ ଶିଖିବା ଆଉ ଚେଞ୍ଜେସ୍ର ସହିତ ଆଡପ୍ଟ କରିବା ଏବିଲିଟି ଅଛି। କିଛି ନୂଆ ସ୍କିଲ୍କୁ କେମିତି ଶିଖିବେ, ଏଇଟା ହିଁ ଆମେ ମେଟା ଲର୍ଣ୍ଣିଂ କହିଥାଉ। ଗୋଟେ ରିସର୍ଚ୍ଚର ଆକର୍ଡ଼ିଂ, ଯେଉଁ ଲୋକ ଫାଷ୍ଟ ଆଉ ସିଷ୍ଟମେଟିକଲି ଶିଖିବାରେ ଏକ୍ସପର୍ଟ ହୁଅନ୍ତି, ତାଙ୍କର ଅର୍ଣ୍ଣିଂ ଟ୍ରେଡ଼ିସନାଲ୍ ଲର୍ଣ୍ଣିଂରେ ଡିପେଣ୍ଡ ରହିବା ଲୋକଙ୍କ method comparison 5 to 10x growth ଜ୍ୟାଦା ହୋଇଥାଏ। ଇଲନ୍ ମସ୍କ, ବିଲ୍ ଗେଟ୍ ସକ୍ସେସଫୁଲ୍ ସିର୍ଫ ଏଇଥିପାଇଁ କି ସେମାନେ ଲର୍ଣ୍ଣିଂ ଟୁ ଲର୍ନ ମାଷ୍ଟର କରିଛନ୍ତି। ମୁଁ ଆପଣଙ୍କୁ ଥ୍ରୀ ଷ୍ଟେପ୍ ଫର୍ମୁଲା କହିବି। ସେଇଟାକୁ ଫଲୋ କରି ଆପଣ ବି ଫାଷ୍ଟ ଲର୍ଣ୍ଣର ବନିପାରିବେ। ଷ୍ଟେପ୍ ନମ୍ବର 1 ହେଉଛି ଆକ୍ଟିଭ୍ ରିକଲ୍। ତା ମାନେ ହେଉଛି ଯେଉଁଟା ବି ଶିଖୁଛନ୍ତି, ବିନା କିଛି ରିଫରେନ୍ସରେ ମନେ ପକାଇବା ପାଇଁ ଟ୍ରାଏ କରନ୍ତୁ। ଅଣ୍ଡରଷ୍ଟାଣ୍ଡିଂ 2x first ହୋଇଯିବ। ଷ୍ଟେପ୍ ନମ୍ବର 2 ହେଉଛି ସ୍ପେସ୍ଡ ରିପିଟେସନ୍। ଗୋଟେ ଟପିକ୍କୁ ଡେଲି ପଢ଼ିବା ଛାଡ଼ି ସ୍ପେସିଫିକ୍ ଇଣ୍ଟରଭଲରେ ସ୍ମାର୍ଟଲି ରିଭାଇଜ୍ କର କି ଲଙ୍ଗ୍ ଟର୍ମ ଷ୍ଟ୍ରଙ୍ଗ ହଉ। ଆଜି ଆପଣ ଗୋଟେ ଟପିକ୍କୁ ଶିଖିକି ସକାଳୁ ଭୁଲିଗଲେ ତ ଫ୍ରେଣ୍ଡ, ଆପଣ ଗୋଟେ ଦିନ ୱେଷ୍ଟ କରିଦେଲେ, କିଛି କିଛି ଶିଖିଲେନି। ଆଜି ଯେଉଁଟା ଶିଖିଛ, କାଲି ସେଇଟା ପୁଣି ଥରେ ରିପିଟ୍ କର, ପୁଣି 3 ଦିନ ପରେ ରିପିଟ୍ କର, ପୁଣି one week, one month repeat କର। ନମ୍ବର 3 ହେଉଛି ମାଇଣ୍ଡ ମ୍ୟାପିଂ। ଏଇଟା ଭିଜୁଆଲ୍ ଲର୍ଣ୍ଣିଂ ତରିକା। କେଉଁ କନସେପ୍ଟକୁ ଡାଇଗ୍ରାମ ଆଉ ଫ୍ଲୋ ଚାର୍ଟରେ ଶିଖିବାର ହେଲ୍ପ କରିଥାଏ, ଯେମିତି ଆପଣଙ୍କ ମାଇଣ୍ଡରେ ଲଜିକାଲ ଆଉ ଷ୍ଟ୍ରକ୍ଚର ଥିଙ୍କିଂ ଡେଭଲପ୍ ହୋଇ। ଏଇଥିପାଇଁ ଆପଣଙ୍କୁ ଶିଖିବାକୁ ପଡ଼ିବ, ଯେଉଁ ନୂଆ କନସେପ୍ଟ ଶିଖୁଛନ୍ତି, ସେଇଟାକୁ ଡାଇଗ୍ରାମ ଆଣ୍ଡ ଫ୍ଲୋ ଚାର୍ଟରେ କନଭର୍ଟ କର। ସିମ୍ପଲ୍ ଗୋଟେ ସେଣ୍ଟେନ୍ସ ଟପିକ୍ରେ ଲେଖ ଆଉ ସେଇଟା ଯୋଡ଼ିକି ସବୁ ଟପିକ୍ର ଗ୍ରାଫ୍ ବନାଅ। ମାଇଣ୍ଡ ମାଇଣ୍ଡ ଷ୍ଟୋର୍ ହେଇଗଲା ଆଣ୍ଡ ମିରୋ, ଏମିତି ୱେବସାଇଟ୍ ବହୁତ ହେଲ୍ପ କରିପାରିବ। ଚାଟ୍ ଜିପିଟି ପ୍ରିମିୟମ୍ ତ ମାଇଣ୍ଡ ମାଇ ଥଟ୍ରେ କଷ୍ଟମ୍ ଚାଟ୍ ଜିପିଟିର ବି ୟୁଜ୍ କରିପାରିବେ। ତ ଏବେ ମାର୍କେଟରେ ଚାଲିଛି ଏଆଇ। ତ ଆଜିକା ଟାଇମ୍ରେ ଚାଟ୍ ଜିପିଟି ପରପ୍ଲେକ୍ସିଟି ଆଉ ଗୁଗଲ ବାର୍ଡ, ଏମିତି ଏଇ ଟୁଲ୍ସ ବେଷ୍ଟ ଲର୍ଣ୍ଣିଂ ମେଣ୍ଟର ହେଇପାରେ। ଆପଣ କିଛି ବି ପ୍ରମ୍ପ୍ଟରେ ଲେଖିଲେ, କେଉଁ ସ୍କିଲ୍, ପର୍ସନାଲାଇଜ୍ ଲର୍ଣ୍ଣିଂ ରୋଡ଼ମ୍ୟାପ୍ ନେଇପାରିବେ। ଯେମିତି ଆପଣଙ୍କୁ କୋଡ଼ିଂ ଶିଖିବାକୁ ପଡ଼ୁଛି, ଚାଟ୍ ଜିପିଟିରେ ପ୍ରମ୍ପ୍ଟ ଡାଲ, ଜିରୋରୁ ଶିଖିବାର ଅଛି ତ ଗୋଟେ ଷ୍ଟ୍ରକ୍ଚର ରୋଡ଼ମ୍ୟାପ୍, ଯେଉଁଟା 30 ଡେଜ୍ରେ ମୋତେ ଏକ୍ସପର୍ଟ ବନେଇ ପାରିବ। ସିମ୍ପଲ୍ ଗୋଟେ ସ୍କିଲ୍କୁ ଶିଖିକି ମାସ ମାସ ଲାଗିଗଲେ ତ ଅର୍ଣ୍ଣିଂ ବର୍ଷେ ପରେ ହିଁ କରିପାରିବେ। ଯେତେ ଜଲ୍ଦି ଶିଖିବେ, ସେତେ ଜଲ୍ଦି ଅର୍ଣ୍ଣିଂ କରିପାରିବେ। ଟୁ ହେଉଛି ଦ ଆର୍ଟ ଅଫ୍ ଇନଫ୍ଲୁଏନ୍ସ। ଫ୍ରେଣ୍ଡ, ଆମର ପ୍ୟାରେଣ୍ଟସର ଟାଇମ୍ରେ ଡିଗ୍ରୀ ରହିବା ମତଲବ ଜବ୍ ତ ଗ୍ୟାରେଣ୍ଟିଡ୍। ବଟ୍ ସେହି ସମୟ ଆସିଗଲା, ଡିଗ୍ରୀ ଆଣ୍ଡ ରିଜ୍ୟୁମେ ନାହିଁ, ଆପଣଙ୍କ ସ୍କିଲ୍ର ବେସିସ୍ରେ ଜବ୍ ମିଳିବା ଷ୍ଟାର୍ଟ ହେବ। ଆଜି ବି ସେହି ଟାଇମ୍ ଚାଲିଛି, ବଟ୍ ମାର୍କେଟରେ ଏବେ ନୂଆ ଟ୍ରେଣ୍ଡ ଆସିସାରିଛି। ଅନଲାଇନ୍ ହେବା ଦୁନିଆରେ ଡିଜିଟାଲ ପ୍ରେଜେନ୍ସ ହିଁ ଆପଣଙ୍କର ପୋର୍ଟଫୋଲିଓ ହୋଇଥାଏ। ଡିଜିଟାଲ ମାର୍କେଟିଂ ଏବେ ଖାଲି ବିଜନେସ୍ର ରିକ୍ୱାରମେଣ୍ଟ ରହିନି, ବଲ୍କି ସବୁ ଇଣ୍ଡିଭିଜୁଆଲ ପାଇଁ ଜରୁରୀ ସ୍କିଲ୍ ବନିସାରିଛି। ଆପଣ ଯଦି ସୋସିଆଲ ମିଡ଼ିଆରେ ଏସଇଓ, ପର୍ସନାଲ ବ୍ରାଣ୍ଡିଂ ଶିଖିଲେ ତ ଆପଣ ଜବ୍, ଫ୍ରିଲାନ୍ସିଂରେ ସକ୍ସେସଫୁଲ୍ ହେଇପାରିବେ। ଟ୍ରଷ୍ଟ ହେଉନି ତ ଏକ୍ଜାମ୍ପଲ୍ ଶୁଣ। ଆଜିକା ଡେଟ୍ରେ ଲିଙ୍କଡିନ୍ରେ 31 crore monthly active user ଅଛନ୍ତି, ଯେଉଁଠି 79.5% ଅଡ଼ିଏନ୍ସ 18ରୁ 34 ବର୍ଷ ମଝିର। ଅଲମୋଷ୍ଟ ସବୁ ବଡ଼ ବଡ଼ କମ୍ପାନୀ ଲିଙ୍କଡିନ୍ରେ ଏଭେଲେବୁଲ୍ ଅଛନ୍ତି। କମ୍ପାନୀର ରିକ୍ରୁଟର ରିଜ୍ୟୁମେ ଆଣ୍ଡ ଡିଗ୍ରୀ ନାଇଁ, ଫାଷ୍ଟ ପ୍ରୋଫାଇଲ୍ ଆଉ ଆପଣଙ୍କ ପ୍ରେଜେନ୍ସ ଚେକ୍ କରନ୍ତି। ବଟ୍ ଆପଣ କନସିଷ୍ଟେଣ୍ଟଲି valuable content share କରୁଛ ତ ଆପଣ ଡାଇରେକ୍ଟ ଜବ୍ ଅଫର୍ ପାଇପାରିବେ। ଜବ୍ ହିଁ ନାହିଁ, ଫ୍ରିଲାନ୍ସିଂ ପାଇଁ ବି strong digital presence game changing ସାବିତ ହେଇପାରେ। ଗ୍ରାଫିକ୍ ଡିଜାଇନ୍, ରାଇଟିଂ, କୋଡ଼ିଂ ହଉ ବା ଯେକୌଣସି ସ୍କିଲ୍ରେ ବି ଆପଣ ନିଜ ଅଥରିଟି ବିଲ୍ଡ କରିଛ ତ କମ୍ପାନୀ ୟା କ୍ଲାଇଣ୍ଟ କଣ୍ଟାକ୍ଟ କରିବେ। ସିମ୍ପଲ ହିନ୍ଦୀ ୱାର୍ଡରେ କହିଲେ, जो दिखता है वही बिकता है। ଲିଙ୍କଡିନ୍, ଇନଷ୍ଟା, ଟ୍ୱିଟର ପୋଷ୍ଟ କର, ନିଜ ଇଣ୍ଡଷ୍ଟ୍ରିର trend, insight and personal experience share କର। I recommend କି ଇନଷ୍ଟା ଆଉ ୟୁଟ୍ୟୁବରେ ଭିଡ଼ିଓ କଣ୍ଟେଣ୍ଟ ବନେଇକି ନିଜ ଏକ୍ସପର୍ଟିସ୍ ଶୋ କର, କାହିଁକି ଭିଡ଼ିଓ ଏଙ୍ଗେଜମେଣ୍ଟ ଆଜିକା ଡେଟ୍ରେ ସବୁଠୁ ଜ୍ୟାଦା ହୋଇଥାଏ। ଆସିବା କିଛି ବର୍ଷେ ସିର୍ଫ ଡିଗ୍ରୀ ରହିବା ଲୋକ ପଛେ ରହିବେ, ଆଉ ଯେଉଁ ଲୋକ ନିଜ ଡିଜିଟାଲ ପ୍ରେଜେନ୍ସ ଷ୍ଟ୍ରଙ୍ଗ କରିବେ, ସେହି ଲୋକ ମାର୍କେଟରେ ଡୋମିନେଟ୍ କରିବେ। ସୋ ଫ୍ରେଣ୍ଡ, ଶିଖନ୍ତୁ ଆଉ ଢେର ସାରା ପଇସା ବନାନ୍ତୁ। କିଛି କରି ଦେଖାନ୍ତୁ, କିଛି ଏମିତି କି ଦୁନିଆ କରିବ ଆପଣଙ୍କ ଯେମିତି। Thank you so much. Like, share, subscribe କରିବା ଭୁଲିବେନି। ଜୟ ଜଗନ୍ନାଥ।